ନିଶ୍ଚିତ ରୂପେ ନିଶ୍ଚିତ ରୂପେ ବହୁତ ଭଲ ଲାଗେ। ୟା ପୂର୍ବରୁ ମଧ୍ୟ ଥରେ କାଟଜଳି ବିହାର ପାଖରେ ଆଦିବାସୀମାନଙ୍କ ସହିତ ଆମେ ନାଚୁଥିଲୁ, ଏତେ ମସଗୁଲ ହେଇଗଲୁ ଆମ ତାଙ୍କ ସହିତ ଯେ 3 ଘଣ୍ଟା ଅତିବାହିତ ହେଇଗଲା, ସେମାନେ ଆମକୁ ଛାଡ଼ିଲେନି, ଆମେ ତାଙ୍କୁ ପାଖରେ ରହିଲୁ। ତେଣୁ ଇଏ ଏକ ଆନନ୍ଦମର ସମୟ ଏବଂ ଏତେ ଡିସିପ୍ଲିନ୍ ହୁଏରେ ସେମାନେ ଡ୍ୟାନ୍ସ କରନ୍ତି, ସେ ଡ୍ୟାନ୍ସରେ ଠେଲାପେଲା ନଥାଏ, ହୋହଲା ନଥାଏ, ବହୁତ ପାଦ ତାଳେ ତାଳେ ସେମାନେ ନାଚୁଥାନ୍ତି ଏବଂ ତାଙ୍କ ସହିତ ଇଏ ନାଚରେ ଯିଏ ସାମିଲ ହୁଏ ସେଇ ତା'ର ମଜା ଅନୁଭବ କରିପାରୁଥିବ ଏବଂ ସେଇ ତାକୁ ଅନୁଭବ କରିପାରୁଥିବ ଯେ କେତେ ଉତ୍ସାହ କେତେ ଆନନ୍ଦ ତା ଭିତରେ ଅଛି।